ଆପଣ କ'ଣ ଭାବୁଛନ୍ତି ମେକିଂ କ'ଣ ମାନେ ଆପଣ ଭାବୁଛନ୍ତି କୋଟି ଟଙ୍କା ଲଗେଇଦେଲେ ଗୋଟେ ମେକିଂ ଭଲ ହେଇଯିବ ନା ମେ ପୁଷ୍ପା ହୁଁ ବୋଲିକି କହିଦେଲେ ଫିଲ୍ମଟା ଭଲ ମୁଁ ଯେଉଁଦିନ ରିଲିଜ୍ ହେଲା ସେଦିନ ମୋର ଦେହ ଖରାପ ହେଇଥିଲା ବୋଲି ମୁଁ ଆସିପାରିନଥିଲି ତ ମୁଁ ଆଜି ମୋ ସାଙ୍ଗମାନଙ୍କୁ ନେଇକି ଆସିଥିଲି ଯେଉଁମାନେ କି ସିନେମା ଆକ୍ଟର ଲାଇକ୍ ସୋଫିଆ ଏଲେନା ଆଣ୍ଡ ଅଲ୍ ଦ୍ୟାଟ୍ ରାମୁଲି ସୋ ମୁଁ ସିନେମା ଦେଖିକି ମୋତେ ବହୁତ ଭଲ ଲାଗିଲା କିନ୍ତୁ ମୁଁ ସିନେମା ଦେଖିନଥିଲି ମୋତେ ବହୁତ ଛୋଟ ଗେଷ୍ଟ ଆପିୟରାନ୍ସ ଥିଲା ବଟ୍ ଏତେ ଷ୍ଟ୍ରଙ୍ଗ ଗୋଟେ ଟପିକ୍କୁ ଆମେ ମାନେ ସପୋର୍ଟ କରିବା ଲାଗି ଏ ଫିଲ୍ମଟା ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ତ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ଯେଉଁମାନେ ଆଗ୍ରୋ ଇଏରେ ଇନଭଲ୍ଭ ଅଛନ୍ତି ଯେଉଁମାନେ ଚାଷୀ ଭାଇ ଅଛନ୍ତି ଆଉ ଯେଉଁମାନେ ଓଡ଼ିଆ ସିନେମା ଭଲ ପାଉଛନ୍ତି ପ୍ଲିଜ୍ ଥିଏଟରକୁ ଗୋଟେ ଥର ଆସିକି ସିନେମା ଦେଖନ୍ତୁ ଛୋଟ ପିଲା ତ ତାଙ୍କର ଏକ୍ସାଇଟମେଣ୍ଟ ଗୋଟେ ଅଲଗା ଥାଏ ଆଣ୍ଡ ହଁ ଆମେ ତାଙ୍କ ମୁଁ ବହୁତ ପୁରୁଣା ସୋ ସେମାନେ ମୋତେ ପାଇକି ଟିକେ ଖୁସି ହେବ କଥା ହଉ କାରଣ ଝିଅ ପିଲାମାନଙ୍କର ଟିକେ ଏକ୍ସାଇଟମେଣ୍ଟ ଅଧିକ ଥାଏ ଡେଫିନେଟଲି ଅଡିଏନ୍ସଙ୍କର ଭଲ ପାଇବା ଆମକୁ ମିଳିଲେ ଆମକୁ ବି ବହୁତ ଭଲ ଲାଗେ ହଁ ମୁଁ ତ ବାର ବାର କି କହୁଛି ଦେଖ ଯିଏ ବି ଯାହା କୁହନ୍ତୁ ଭାବନ୍ତୁ କି ବିବେଚନା କରନ୍ତୁ ମୁଁ ହେଲି କଳାକାର ମୁଁ ପ୍ରଡ୍ୟୁସର୍ ନୁହେଁ ମୁଁ ଡାଇରେକ୍ଟର୍ ନୁହେଁ ମୁଁ ଗୋଟେ କଳାକାର ମୁଁ ଯେଉଁ କାମଟା କରିଛି ଯଦି ମୁଁ ସେଥିରେ ବିଶ୍ୱାସ ରଖୁଛି ଆଉ ମୁଁ ଚାହୁଁଛି ଯେ ଆମ ଦର୍ଶକ ବନ୍ଧୁଙ୍କ ପାଖରେ ସେଇଟା ପହଞ୍ଚୁ ଖାଲି ସେତିକି ନୁହେଁ ଏଇଟା ମୋ ପେଟ ପାଟଣାର କଥା ଆଜି ଆପଣ ଥିଏଟର ଆସିଲେ ଆମେମାନେ ଆଙ୍କ ଘର ଚାଲେ ଆଉ ଆଜି ଆପଣ ଥିଏଟର ଆସିଲେ କଳା ସିନେମା ସଂସ୍କୃତି ସଙ୍ଗୀତ ସବୁ ଓଡ଼ିଆ ଇଏର ବଞ୍ଚି ରହିବ ଯେମିତି ଆପଣମାନେ ତେଲୁଗୁ ଓ ତାମିଲ ଫିଲ୍ମ ଦେଖିବା ଲାଗି ଆସୁଛନ୍ତି ହିନ୍ଦୀ ଫିଲ୍ମ ଦେଖିବା ଲାଗି ଆସୁଛନ୍ତି ଥରେ ଓଡ଼ିଆ ଫିଲ୍ମ ବି ଦେଖିବା ଲାଗି ଆସନ୍ତୁ ବହୁତ ବଢ଼ିଆ ମଜା ମୋତେ ଲାଗିଲା ମୁଁ ବି ସ୍କୁଲରେ ପହଞ୍ଚେ ପିଲାଦିନ କଥା ତ ମନେ ପଡ଼ିବନି କାହିଁକି ଆମ ପିଲାଦିନ ଆହୁରି ଅଲଗା ଜିନିଷ ଥିଲା ବଟ୍ ହଁ ମଜା ଲାଗିଲା ମୋତେ ଦେଖିକି ଖୁସି ଲାଗିଲା ଯେ ସେମାନେ ଅଭିଷେକର କେତେ ବଡ଼ ଫ୍ୟାନ୍ ମୋ ବିଷୟରେ ନ କହିଲେ ଭଲ ମୋ ସମୟ ଗଲାଣି ମୋ ବୁଢ଼ୀ ହେଲେଣି କିଛି ଲାଭ ନାହିଁ ମୁଁ ବାର ବାର କି କହୁଛି ମୁଁ ତଥାପି କହିବି ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କୁ ଯଦି ଲାଗୁଛି ଯେ ଆପଣ ଓଡ଼ିଆ ଆଉ ଓଡ଼ିଆ ତ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ଓଡ଼ିଆ ସିନେମା ଆସିକି ଦେଖନ୍ତୁ ନହେଲେ ଏଇଟା ଆପଣଙ୍କ ଜୀବନ ଆପଣ ଯେମିତି ଯିବାକୁ ଚାହାନ୍ତି ଆପଣ ଯିବାର ଆପଣ ଏଇ କଥାଟା କାହିଁ ଉଠେଇଲେ ଏଇଠି ଆପଣ ଉଠେଇକିରି ହିଁ ଆପଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ ଆମେ ପୁଷ୍ପା ଦେଖିବା ଲାଗି ରେଡ଼ି ଅଛୁ କିନ୍ତୁ ଆମେ ଓଡ଼ିଆ ଫିଲ୍ମ ଦେଖିବା ଲାଗି ରେଡ଼ି ନାହୁଁ କ'ଣ ପାଇଁ ଆପଣ କ'ଣ ଭାବୁଛନ୍ତି ମେକିଂ କ'ଣ ମାନେ ଆପଣ ଭାବୁଛନ୍ତି କୋଟି ଟଙ୍କା ଲଗେଇଦେଲେ ଗୋଟେ ମେକିଂ ଭଲ ହେଇଯିବ ନା ମେ ପୁଷ୍ପା ହୁଁ ବୋଲିକି କହିଦେଲେ ଫିଲ୍ମଟା ଭଲ ହେଇଯିବ ନା ତା ଭିତରେ କିଛି ଗୋଟେ ଥିବ ସେତେବେଳେ ସେ ଫିଲ୍ମଟା ଭଲ ହେଇଛି ମୁଁ ତାକୁ ସେ ଫିଲ୍ମଟାକୁ ଇଏ ବି କରୁନି କଣ୍ଟ୍ରୋଭର୍ସିରେ ଆଣୁନି କିନ୍ତୁ ଆପଣ ଆମ ସିନେମା ନ ଦେଖିକିରି ହିଁ କହିଦେଉଛନ୍ତି ଯେ ଖରାପ ଅଛି ଆପଣ ସିନେମା ଆସିକି ଦେଖନ୍ତୁ ଆଉ ଯେଉଁଠି ବି ଆପଣଙ୍କ ଫ୍ଲଜ୍ ହେଉଛି କି କିଛି ହେଉଛି ଯେଉଁମାନେ ବୁଝୁଛନ୍ତି ଇଏ ନେଇକି ସବ୍ ସମସ୍ତେ ଆଜିକାଲି ତ କେହି ନ ବୁଝିକିରି ବି କିଛି କୁଛ ସବୁ ବୋଲନା ସୁ କରିଦେବେ ତ ଯଦି ବୁଝିକିରି ଆପଣ ଯଦି ବୁଝୁଛନ୍ତି ଫିଲ୍ମ ମିଡ଼ିୟମ୍ କ'ଣ ଫିଲ୍ମରେ ଆପଣଙ୍କୁ ଭଲ ଲାଗିଲା କ'ଣ ଫିଲ୍ମରେ ଖରାପ ଲାଗିଲା କ'ଣ ଆପଣ ଲେଖିବା ଲାଗି ପୁରା ସେ ଡେମୋକ୍ରାଟିକ୍ କଣ୍ଟ୍ରି ଆପଣଙ୍କର ସେଇଟା ଅଧିକାର ଆପଣ ଲେଖନ୍ତୁ କାହିଁକିନା ସେଇ ସେଇ ଲେଖିବାରୁ ହିଁ ଜଣାପଡ଼ିବ ଯେ ଆମେ କେଉଁଠି ଭୁଲ ରହୁଛେ ନା ଆଜି ଟ୍ରେଲର ଦେଖିଲେ ଭଲ ହେଇନଥିବ ଏ କପି ହେଇଥିବ ଏ ଇଏ ହେଇଥିବ ଆରେ ଥିବ କାହିଁକି ଆସିକି ଦେଖିକି କୁହ